ଯେଉଁ 17ଟାର ମୁଁ ମୋ ଦାୟିତ୍ୱଟା ନିଭାଉଛି ଯେ 17ଟା ଲୋକ ଜାଣନ୍ତୁ ଯେ ସେତେବେଳର ଆଉ ଏବେର ଯେଉଁ ନ୍ୟାୟର ଲଢ଼େଇ ଆପଣ ଯେଉଁ କହୁଛନ୍ତି ଯେ 22 ବର୍ଷ ତଳେ ଯାହା ଥିଲା ଏବେ ବି ସେୟା ଥିଲା ଆପଣ ଗୋଟେ ଓଡ଼ିଶା ରାଜ୍ୟ ରାଜନୀତିରେ ସେତେବେଳେ ପଟ୍ଟ ପରିବର୍ତ୍ତନରେ ଆପଣଙ୍କର ଭୂମିକା ଥିଲା ଏଇଥିପାଇଁ ଯେ ନ୍ୟାୟର ଲଢ଼େଇଲେ ଆପଣଙ୍କ ସହିତ ବିଜୁ ଜନତା ଦଳ ଥିଲେ ସେମାନେ ଏହାକୁ ବଡ଼ ପ୍ରସଙ୍ଗ କରିଥିଲେ ଆପଣଙ୍କୁ ନେଇକି ନିର୍ବାଚନ ପ୍ରଚାର ବି କରାଇଥିଲେ ଆଠଗଡ଼ରେ ଏବଂ ସେଠି ଜାନକୀ ପଟ୍ଟନାୟକ ଯେତେବେଳେ ସେ ଥିଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ବଟ୍ ସେତେବେଳକୁ ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ସେ ଥିଲେ ବଟ୍ ସେଠି ନିର୍ବାଚନ ହାରିଗଲେ ଆଠଗଡ଼ ଆପଣ ବିଜୁ ଜନତା ଦଳ ଥରେ ପାୱାରକୁ ଆସିଲା ପରେ ମୋତେ ଭୁଲିଗଲେ ମୁଁ ସେକ୍ୟୁରିଟି ଯେଉଁ ପୁଲିସ ସେକ୍ୟୁରିଟି ଥାଉଛି ତାକୁ ଉଠାଇଦେଲେ ଆଉ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ତାପରେ ଲୋକ ଆସିକି ମୋ ଘରକୁ ପଥର ମାରନ୍ତି ରାତି 12ଟାରେ ଆସି କବାଟ ଭାଙ୍ଗି ଭିତରେ ପଶିଯିବୁ ବୋଲି ଯେ ଧମକାନ୍ତି ଏଗୁଡ଼ା ସବୁ ବହୁତ ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି ବିଜୁ ଜନତା ଦଳର ଟାଇମ୍ରେ ମାନେ ଆପଣଙ୍କୁ ସେତେବେଳେ ଆପଣଙ୍କୁ କେଉଁଠି ନା କେଉଁଠି ଏଇଆ ଫିଲ୍ ହେଉଛି ଯେ ଆପଣଙ୍କୁ ନ୍ୟାୟ ବଦଳରେ ତାଙ୍କର ରାଜନୈତିକ ଫାଇଦା ପାଇଁ ସେତେବେଳେ ଆପଣଙ୍କୁ ବ୍ୟବହାର କରାଯାଇଥିଲା ହଁ ଏବଂ ତାପରେ ଆପଣଙ୍କୁ ଭୁଲିଗଲେ ଆପଣ ଯେଉଁ କଥା କହୁଛନ୍ତି ଏ ତ ଅତି ଯନ୍ତ୍ରଣାଦାୟକ କଷ୍ଟଦାୟକ ଆପଣ ଯେଉଁ ଫାଇଟ୍ କରିଛନ୍ତି ଏବଂ ତାପରେ ଯେଉଁ ଟାଇମ୍ ଆପଣ ବିତେଇଛନ୍ତି ଥରେ ପାୱାରକୁ ଆସିଲା ପରେ ଅଞ୍ଜନା ମିଶ୍ର ଭୁଲିଗଲେ ଆଉ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସୁରକ୍ଷା ବି ପ୍ରତ୍ୟାହାର କରିଦେଲେ ହଁ ପୁଲିସ ସେକ୍ୟୁରିଟି ଉଠାଇଦେଲେ ଆଉ ରାତି 12ଟାରେ ଆସିକି ଲୋକ ଆସିକି କବାଟ ବାଡ଼େଇକି ମୋ ଘରେ ଭାଙ୍ଗିକି ପଶିଯିବାକୁ ଚେଷ୍ଟା କରିଛନ୍ତି ମୋ ଘରକୁ ପଥର ମାରିଛନ୍ତି ମୋତେ ମାରିଦେବାକୁ ଚେଷ୍ଟା କରିଛନ୍ତି ବହୁତ କିନ୍ତୁ ଯେତେବେଳେ ମୁଁ ପୁଲିସ ଷ୍ଟେସନକୁ ଫୋନ୍ କରେ ପୁଲିସ କୁହେ ଆମେ କିଛି କରିପାରିବୁନୁ ତା ଭିତରେ ବି ଆପଣ ଲଢ଼ିଛନ୍ତି ସେ ଶକ୍ତି ଆପଣଙ୍କ ଭିତରେ ଶକ୍ତି ଥିଲା ଆପଣ ଡିଗ୍ନିଟି ପାଇଁ ଆପଣଙ୍କ ନ୍ୟାୟର ଲଢ଼େଇ ପାଇଁ ଆପଣ ଲଢ଼ିଛନ୍ତି ଅପେକ୍ଷା କରିଛନ୍ତି ଯେ ନ୍ୟାୟ ଆପଣଙ୍କୁ ମିଳିବ ବୋଲି ହଁ